ଆସନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଏ ଯେଉଁ କୃଷକ ମେଳା, ଯେଉଁ କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ମେଳା ପଡ଼ିଛି, ମେଳାରେ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ଏକ ଭଲ ଜିନିଷ ଦେଖାଇବୁ, ଯେଉଁ ଜିନିଷ ବର୍ତ୍ତମାନ ସମସ୍ତଙ୍କର ପ୍ରିୟ ହୋଇପାରୁଛି। ବିନା ମାଟିରେ କେମିତି ଚାଷ ହୋଇପାରୁଛି ବା ବିନା ମାଟିରେ କେମିତି ଶାଗ ଜାତୀୟ ଦ୍ରବ୍ୟ ହୋଇପାରୁଛି, ପ୍ରାୟ ପ୍ରତ୍ୟେକଟି ଦ୍ରବ୍ୟ ହୋଇପାରିବ, ପ୍ରତ୍ୟେକଟି ଗଛ ହୋଇପାରିବ। ଆଉ ତ ଯିଏ ଅଛନ୍ତି, ଉଦ୍ୟୋଗୀ ଯିଏ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ? ମୋ ନାଁ ସୁବ୍ରତ କୁମାର ମହାନ୍ତି। ଆପଣ ଯେଉଁ ପ୍ରୟାସ କରିଛନ୍ତି ବିନା ମାଟିରେ ଯେଉଁ ହେଉଛି ଶାଗ ଜାତୀୟ ଗଛ ହେଉଛି, ଆପଣ କହୁଛନ୍ତି ଯେ ଆଉ କିଛି ହେଇପାରିବ, ତ ସେ ବାବଦରେ ଦର୍ଶକମାନେ କ'ଣ କହିବେ? ବିନା ମାଟିରେ ଆମେ ଆକ୍ଚୁଆଲି ଏଇଟାକୁ ହାଇଡ୍ରୋପୋନିକ୍ କୁହାଯାଏ, ସଏଲ୍ ଲେସ୍ କଲ୍ଟିଭେସନ୍। ଆଧାରେ ଗୋଟେ ପ୍ରକାର ନ୍ୟୁଟ୍ରିସନ୍ ମ୍ୟାନେଜମେଣ୍ଟ କରାଯାଏ, ଆଉ ଆଧାରେ ବହୁତ ଗୁଡ଼ା ମିଡ଼ିଆ ଅଛି, ଯେମିତି କୋକୋପିଟ୍ ହେଲା, ଯେଉଁଟାକି ନଡ଼ିଆ କତା ଗୁଣ୍ଡ ଏମିତି ଦେଇ ତାକୁ ଆମେ ଯଦି ନ୍ୟୁଟ୍ରିସନ୍ ପ୍ରପର୍ଲି କରିପାରିବା, ତାହେଲେ ସବୁ ପ୍ରକାର ଗଛ, ପନିପରିବାଠୁ ନେଇ ଶାଗ ସବ୍ଜି ଯାଏଁ, ଧନିଆ ପତ୍ର, ପୋଦିନା ପତ୍ର, ସବୁ ପ୍ରକାର ଶାଗ, ଏଇଠି ଦେଖନ୍ତୁ ସବୁ ପ୍ରକାର ଶାଗ, ଆମେ ଛଅ ପ୍ରକାର ଶାଗ ଏଇଠି କରିଛୁ। ଛଅ ପ୍ରକାର ଶାଗରୁ ଆପଣ ଦେଖନ୍ତୁ ସବୁଗୁଡ଼ାର କ୍ୱାଲିଟି ଦେଖନ୍ତୁ, ଆପଣ ଯଦି କ୍ୱାଲିଟି ଦେଖେଇବେ, ଏଇ ଗୋଟିଏ ବେଡ଼୍ରେ ଗୋଟିଏ ପରିବାରର ଛଅ ମେମ୍ବର କି ପାଞ୍ଚ ମେମ୍ବର ବିଶିଷ୍ଟ ଲୋକମାନଙ୍କର ପରିବାର ଯାହାର, ଏଥିରେ ସେ ଛଅ ପ୍ରକାର ଶାଗ ଗୋଟିଏ ଟାଇମ୍ରେ ବର୍ଷ ତମାମ ପାଇପାରିଲା। ୟାଠୁ ଆଉ ଭଲ ଖବର କ'ଣ ହେଇପାରେ? ଆମର ଅର୍ବାନର ଯେତିକି ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଅପରଚ୍ୟୁନିଟି। ନିଶ୍ଚିତ ଭାବରେ ଏ ଯେଉଁ ପ୍ରଣାଳୀ ଅଛି, ତ ସେ ବାବଦରେ ଦର୍ଶକବନ୍ଧୁ କେମିତି କହିବେ? ଜଣେ ଯଦି ଚାହିଁବ, ଜଣେ ଘରୋଇ ଗୋଟେ ଛୋଟ ପରିବାରକୁ ଚଳାଇବା ପାଇଁ ଏମିତି କିଛି ପ୍ରୟାସ କରିବା ପାଇଁ, ତ ସେ କ'ଣ କରିବାକୁ ପଡ଼ିବ? ଆଚ୍ଛା, ଆମେ ଏଇ କନସେପ୍ଟକୁ ଡେଭଲପ୍ କଲୁ, ଆମକୁ ଏବେ ଲାଗିଲା ଛଅ ମାସ ହେଲା ଆମେ ଏଇ କନସେପ୍ଟ ସେଲିଂ କରିବାକୁ ଯାଉଛୁ। ୟାର କନସେପ୍ଟ ହେଲା ଏଇଭଳି ଗୋଟେ ସେଟଅପ୍ ଆମେ ଦେବୁ, ସମସ୍ତଙ୍କ ରୁଫ୍ଟପ୍ରେ ରହିବ, ଛାତ ଉପରେ ଯାହାର ଯେଉଁଠି ଜାଗା ଅଛି, 100 square feet ଦରକାର ଜାଗା, ସେଇ ଜାଗାରେ ଏଇଟା ରହିଲା ପରେ ତାଙ୍କୁ ଆମେ ସବୁତକ ଟ୍ରେନିଂ ଦେବୁ, ଆଇଡ଼ିଆ ଦେବୁ କେମିତି କରିବେ, ଏଇଟା ସେଟଅପ୍ କରାଇଦେବୁ। କରିସାରିଲା ପରେ ସେମାନେ ଏଇ ଗଛ ନିଜେ ଲଗାଇବେ, ମାନେ ଆମର କନସେପ୍ଟ ହେଲା ସେମାନେ ଆମେ ସବୁ ଯୋଗାଇ ଦେବୁ। ଟ୍ରେନିଂ ଦେଲା ପରେ ସେମାନେ କୋକୋପିଟ୍ରେ ମଞ୍ଜି ଦେବାଠୁ ଆରମ୍ଭ କରି ଖାଦ୍ୟ ସାରଟି କେମିତି ତିଆରି କରିବେ, ନିଜେ କରିବେ, ନିଜେ କରି ୟାର ଅନୁଭବ କରିବେ, ଆଉ ମାସେ ହେଇନଥିବ 20 ଦିନରୁ ଶାଗ ଖାଇବା ଆରମ୍ଭ କରିବେ। ଟ୍ରେନିଂ ପିରିୟଡ଼ ରହିବ, ତ କେତେ ମାସ ସମୟ ସୀମା ରହିବ? ଜମା ଗୋଟେ ଘଣ୍ଟା ଆମେ ତାଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଟ୍ରେନିଂ ଦେବୁ, ସେଇଥିରେ ସିଏ ଯାହା ନ ବୁଝିପାରିବେ ଆମକୁ କଣ୍ଟାକ୍ଟ କରିବେ, ଆମେ ତାଙ୍କୁ ଫର୍ଦର ଯାହା ଇନଫର୍ମେସନ୍ ତାଙ୍କର ଦରକାର ଥିବ ଆମେ ତାଙ୍କୁ ଦେବୁ, ଏଇଟା ଆମର ପ୍ରମିସ୍। ମୁଁ କହିବି କି ଆପଣଙ୍କର କଣ୍ଟାକ୍ଟ ନମ୍ବର ଦର୍ଶକ ବନ୍ଧୁଙ୍କୁ ସେୟାର କରିବେ? 9430602202। ନିହାତି ଏ ଯେଉଁ ରାଜ୍ୟରେ ଯେଉଁ ଗୋଟେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ବିନା ମାଟିରେ କିଛି ଶାଗ ଜାତୀୟ ଦ୍ରବ୍ୟ ହୋଇପାରୁଛି, ଯେଉଁମାନେ ରହୁଛନ୍ତି ସହର ବଜାରରେ, ତ ନିହାତି ଭାବରେ ସେମାନେ ଛାତ ଉପରେ ଚାହିଁଲେ ଏଭଳି ଗୋଟେ ପ୍ରୟାସ କରିପାରିବେ, ନିହାତି ଛୋଟ ପରିବାରଟେ ମଧ୍ୟ ପ୍ରତିପୋଷଣ କରିପାରିବେ। ସେ ସିଧାସଳଖ କହୁଥିଲେ କି ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଏବଂ ତାଙ୍କ ସହିତ ଯୋଗାଯୋଗ କଲାପରେ ସେ ଯେଉଁ ଘଣ୍ଟାଟିର ଭିଜୁଆଲରେ ଟ୍ରେନିଂ ଦେବେ, ନିହାତି ଭାବରେ ଫଳପ୍ରଦ ହୋଇପାରିବ।